ଲୁଚାକୁଚା ଚର୍ମ, ପାଦରେ ଚାଲିବାକୁ ନା ଅଛି ସାମର୍ଥ୍ୟ, ନା କଥା କହିବାକୁ ଆଉ ବଳ ପାଉଛି, ନା ଭଲରେ ଦେଖିପାରୁଛନ୍ତି, ନା ଭଲରେ କଥା କହିପାରୁଛନ୍ତି। ତଥାପି ଭାବର ଡୋରିରେ ବନ୍ଧା ହୋଇଛି ତାଙ୍କ ଜୀବନ, ଆଉ ଏଥିପାଇଁ କାଳିଆ ଶାନ୍ତିଙ୍କ ଦର୍ଶନ କରିବାକୁ ଆସିଛନ୍ତି ଏହି ବୁଢ଼ୀମା। ଦେଖୁନାହାନ୍ତି କେମିତି ସିଂହଦ୍ୱାର ଆଗରେ ଆସି ପତିତ ପାବନଙ୍କୁ ମୁଣ୍ଡିଆ ମାରୁଛନ୍ତି। ଅନେକ ଦିନରୁ ମନ ହୋଇଥିଲା ଜଗାକୁ ଆସି ଦର୍ଶନ କରିବା ପାଇଁ, ହେଲେ ଏହି ବୟସରେ ଆଉ ଶରୀର ମଧ୍ୟ ସାଥ ଦେଉନି। ଶେଷରେ ପୁଅ ବୋହୂଙ୍କ ଆଗରେ ଜିଦ୍ କରିଥିଲେ ବୁଢ଼ୀମା ଜଣକ, ତଥାପି ମନ ଆଉ ବୋଲ ମାନିଲାନି। ଇଚ୍ଛା ହେଲା ଶ୍ରୀକ୍ଷେତ୍ର ଯିବି ଆଉ କାଳିଆ ଦର୍ଶନ କରିବି, କେମିତି ବା ଆସିପାରିନଥାନ୍ତି। ଜଗାର ଡୋରି ଯାହାକୁ ଲାଗିଛି ସେ ତ ଆପେ ଆପେ ଟାଣି ହୋଇ ଆସିଛି, ସେ ପରା ଭାବ ବିନୋଦିଆ ଭାବର ଠାକୁର, ବୁଝିପାରେ ଭକ୍ତର ମନ କଥା। ଯେଉଁଠି ଭକ୍ତି ଅଛି ସେଠି ପ୍ରଭୁ ଜଗନ୍ନାଥ ଅଛନ୍ତି। ଜଣେ ସତାଉ ମହିଳାଙ୍କର ଭକ୍ତି ଭାବ ଦେଖି ଶ୍ରଦ୍ଧାଳୁ ମଧ୍ୟ ଘଡ଼ିଏ ଅଟକି ଯାଉଛନ୍ତି। ପୁଅ ତ କଳା ସାନ୍ତଙ୍କ ସେବାୟତ, ମହାପ୍ରଭୁଙ୍କ ବିମାନକୁ କାନ୍ଧରେ କାନ୍ଧେଇ ନେଇ ସେ ତ ସୌଭାଗ୍ୟବାନ। ଦୁଇପଟରେ ପୁଅ ବୋହୂ ଆଶାବାଡ଼ି ଭଳି ବୁଢ଼ୀମାଙ୍କୁ ନେଇ ଆସିଛନ୍ତି ଶ୍ରୀମନ୍ଦିର। ସିଂହ ଦ୍ୱାରରେ ପତିତ ପାବନଙ୍କୁ ଦେଖି ଗଦଗଦ ହେଉଛି ମନ, ପବିତ୍ର ହେଉଛି ନୟନ। ସାମର୍ଥ୍ୟ ନଥାଉ ପଛେ, ହେଉ ପଛେ କଷ୍ଟ, ସାନ୍ତଙ୍କୁ ଅଣ୍ଟା ନୁଆଇ ମୁଣ୍ଡିଆଟିଏ ନ ମାରିଲେ କ'ଣ ତୃପ୍ତି ମିଳିବ? ତେଣୁ ଅଣ୍ଟା ନୁଆଇ ମୁଣ୍ଡିଆ ମାରି ପକାଉଛନ୍ତି ବୁଢ଼ୀମା। ପୁଅ ପାଣି ବୋଟଲରୁ ବୁଢ଼ୀମାଙ୍କୁ ପାଣି ପିଆଇ ଦେଉଛି। ଚାରି ପୁଅର ସଂସାର ଭାରି ସୁନ୍ଦର, ଆଜି ବି ପରିବାରରେ ସମସ୍ତେ ଏକାଠି ହୋଇଅଛନ୍ତି, ଏକାଠି ଖାଉଛନ୍ତି, ଆଉ କାଳିଆ କରୁଣାରୁ ସୁଖ ସାଉଁଟୁଛନ୍ତି। ଶେଷରେ ତାଙ୍କର ଇଚ୍ଛା ପୂରଣ ହୋଇଛି, ଏବେ ତାଙ୍କର ନିର୍ଦ୍ଦେଶକ ଅପେକ୍ଷା ଗୁଣୁ ଗୁଣୁ ହୋଇ କଳା ଠାକୁରଙ୍କ ସହ ଏମିତି ଗପି ଚାଲିଛନ୍ତି ଏହି ବୁଢ଼ୀମା ଜଣକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।